ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ କେବେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚି ପାରିନଥାଏ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ ଦୁନିଆର କୌଣସି ତାକତ ନାହିଁ ଯିଏକି ତୁମକୁ ହରାଇ ପାରିବ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବି ବଦଳିଯାଏ। ଜିତିବା ହାରିବା ନିଜ ଭାବନା ଉପରେ ନିର୍ଭର କରିଥାଏ। ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ସଫଳତାର ଗୋଟିଏ ନିୟମ, ତୁମେ ନିଜ ଭୁଲ ସହିତ ଅନ୍ୟର ଭୁଲରୁ ବି କିଛି ଶିଖିବାକୁ ଚେଷ୍ଟା କର। ମଇଦାନରେ ହାରିଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ହେଲେ ଜିତିପାରିବ ନାହିଁ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ତୁମ ଖୁସି ତୁମ ଆଟିଟ୍ୟୁଡ଼ ଉପରେ ନିର୍ଭର କରିଥାଏ, ତୁମ ପାଖରେ କ'ଣ ଅଛି ତା ଉପରେ ନୁହେଁ। ଥରେ ସାହସ କରି ଦେଖ, ଏ ଦୁନିଆ ତୁମକୁ ମୁଣ୍ଡ ଉପରେ ବସେଇବ। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି ତ ଜାଣିନିଅ ଦିନେ ତୁମ ପଛରେ ଭିଡ଼ ଜମା ହେବ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ଜରୁର ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ।